ନିତା ଆଜି ଭାବୁଛି ମା ଆସିଥିଲେ। ସମସ୍ତେ କହନ୍ତି ମା ସମସ୍ତଙ୍କର ଦୁଃଖ ଦୂର କରିବେ। କିନ୍ତୁ କାହିଁକି ଶାନ୍ତି ମାଉସୀର ଦୁଃଖ ଯେମିତି ଥିଲା ସେମିତି ଅଛି। ନାତି ଟୋକାଟା ରଡ଼ି ଛାଡ଼ୁଥିଲା ଦଶହରା ବୁଲେଇ ନେବାକୁ। ଦାଦନ ପାଇଁ ପୁଅଟି ଯାଇଥିଲା ଯେ ମାଲିକ କୁଆଡ଼େ ପଇସା ମାଗିବାରୁ ହାତ ଦୁଇଟି କାଟିଦେଲା। ଗାଁ ଘରକୁ ଲେଉଟିଛି ଶାନ୍ତି ମାଉସୀର ପୁଅ। ଶାନ୍ତି ମାଉସୀ ହସି ହସି ପୁଅ ନାତି ସମସ୍ତଙ୍କ ଖବର ବୁଝୁଛି। ହେଲେ ଏଇ ଅଷ୍ଟମୀ ଦିନ ବାଡ଼ିର ପିଜୁଳି, କଦଳୀ, ନଡ଼ିଆ ନେଇ ମଲ୍ ପାଖ ରାସ୍ତାରେ ବସିଗଲା। ଲୋକେ ବୋନସ୍ ଫୋନସ୍ ପାଇ ସ୍ତ୍ରୀ ପିଲାଙ୍କୁ ନେଇ ଦଶହରା ବୁଲା। ମଲ୍ରୁ ବୋଧେ ସମସ୍ତଙ୍କ ପାଇଁ କିଣାକିଣି କରି ଦମ୍ପତି ଦୁହେଁ ବାହାରକୁ ବାହାରିଲେ। ଶାନ୍ତି ମାଉସୀ, ନିଅ ବାବୁ ଫଳ। କେତେ ଯେ? ଟଙ୍କା। ଶାନ୍ତି ମାଉସୀ ଯାହା କହିଲେ ନାକ ଟେକି ମୂଲଚାଲ କରି ପଳାଉଥାନ୍ତି। ଏମିତି ଅନେକ ଲୋକ ଆସୁଥାନ୍ତି, ପଳାଉଥାନ୍ତି, କିଏ ବି ନେଉନଥାନ୍ତି। ନିତା ରୋଡ଼ ସେପଟେ ଅଛି, ଟ୍ରାଫିକ୍ ଯୋଗୁଁ ଏପଟେ ଆସିପାରିବନି। ନହେଲେ ଫଳ ଏମିତି କେତେ ଯେ 500 କି 1000। କିନ୍ତୁ କାହାର ନିଘା ନାହିଁ। ବଡ଼ ବଡ଼ ଷ୍ଟଲରେ ବିକାବଟା ନାହିଁ ନା ଶାନ୍ତି ମାଉସୀର। କିଏ ଟିକେ ନେଇଥିଲେ ବେଚାରୀ ତାର ବି ଦଶହରା ନାତିକୁ ବୁଲେଇବା କାମଟି ହୋଇଥାନ୍ତା। ନିତା ଭାବୁଥାଏ ବେଳେବେଳେ କିଛି ଦରକାର ନଥିଲେ ମଧ୍ୟ ଏମାନଙ୍କଠୁ ନେଇନେବା ଉଚିତ। ସେ ବିଦାୟ ନେଉଥିବା ମାଆଙ୍କୁ ପ୍ରଶ୍ନ ପଚାରିଲା, ଦଶହରା କ'ଣ ଥିଲାବାଲାଙ୍କ ପାଇଁ? ଧନ୍ୟବାଦ।